ସତ୍ୟଯୁଗର କଥା। ମହାଦେବ ସେତେବେଳେ ନିଜ ପତ୍ନୀ ସତୀଙ୍କୁ ହରେଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ସେ ବର୍ଷ ବର୍ଷ ଧରି ତପସ୍ୟାରେ ମଗ୍ନ ରହିଲେ। ତାଙ୍କ ଆଖପାଖରେ କ'ଣ ହେଉଥିଲା ସେ କୌଣସି କଥାରେ ଆଗ୍ରହ ପ୍ରକାଶ କଲେ ନାହିଁ। ସେତିକିବେଳେ ଦେବୀ ସତୀ ପୁଣି ଥରେ ଧରାପୃଷ୍ଠରେ ପାର୍ବତୀଙ୍କ ରୂପରେ ଜନ୍ମ ନେଲେ। ସେ ଶିବଙ୍କ ପ୍ରେମରେ ପଡ଼ି ତାଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କଲେ। ତେବେ ମଧ୍ୟ ଶିବଙ୍କର ତପସ୍ୟା ଭଙ୍ଗ ହେଲା ନାହିଁ। ସେତିକିବେଳେ ତାରକାସୁର ତିନି ଲୋକରେ ପ୍ରବଳ ଉତ୍ପାତ କରୁଥିଲା। ତେବେ ତାରକାସୁରକୁ ବରପ୍ରାପ୍ତ ହୋଇଥିଲା ଯେ ଶିବଙ୍କ ସନ୍ତାନ ଦ୍ୱାରା ହିଁ ସେ ବଧ ହୋଇପାରିବ। ଆଉ ଶିବଙ୍କର କୌଣସି ସନ୍ତାନ ନଥିଲା, ଏଣୁ ତାରକାସୁରର କାହା ପ୍ରତି ଭୟ ନଥିଲା। ଯେହେତୁ ତାରକାସୁରର ବଧ ଓ ସୃଷ୍ଟିର ରକ୍ଷା ହେତୁ ଶିବ ଓ ପାର୍ବତୀଙ୍କର ମିଳନ ଅନିର୍ବାର୍ଯ୍ୟ ଥିଲା, ପ୍ରେମର ଦେବତା କାମଦେବଙ୍କ ପାଖକୁ ଗଲେ ଅନ୍ୟ ଦେବତାମାନେ। ଆଉ ଅନ୍ୟ କିଛି ଉପାୟ ନ ଦେଖି ସେମାନେ କାମଦେବଙ୍କୁ ଅନୁରୋଧ କଲେ ମହାଦେବଙ୍କ ଉପରେ ପ୍ରେମ ବାଣ ପେଶିବା ପାଇଁ। ଯଦିଓ କାମଦେବ ମହାଦେବଙ୍କ କ୍ରୋଧ ସମ୍ପର୍କରେ ଅବଗତ ଥିଲେ, ତଥାପି ସୃଷ୍ଟି ରକ୍ଷା ସକାଶେ ସେ ମହାଦେବଙ୍କ ଉପରେ କାମ ବାଣ ପେଶିଲେ। ଶେଷରେ କାମଦେବଙ୍କର ବାଣ କାଟୁକଲା ଆଉ ମହାଦେବ ଆଖି ଖୋଲିଲେ। ସାମ୍ନାରେ ତପସ୍ୟାରତ ଥିଲେ ପାର୍ବତୀ। ସୁନ୍ଦରୀ ପାର୍ବତୀଙ୍କ ଉପରେ ଆଖି ପଡ଼ିଲା କ୍ଷଣି ପ୍ରେମରେ ପଡ଼ିଗଲେ ମହାଦେବ। ଦେବତାମାନେ ଶାନ୍ତିରେ ନିଶ୍ୱାସ ମାରିଲେ। ତେବେ ମହାଦେବ କିଛି କ୍ଷଣରେ ଜାଣିପାରିଲେ ଏହା ପଛର ରହସ୍ୟ। କ୍ରୋଧରେ ସେ ନିଜ ତୃତୀୟ ନୟନ ଖୋଲିଲେ। ସେହି ନୟନର ଅଗ୍ନିରେ ଭସ୍ମ ହେଲେ କାମଦେବ। ତାଙ୍କ ଧର୍ମପତ୍ନୀ ରତିଦେବୀ ସେଠି ପହଞ୍ଚି କାନ୍ଦିବାକୁ ଲାଗିଲେ। ତେବେ ଦେବୀ ପାର୍ବତୀଙ୍କ ଅନୁରୋଧରେ ପୁଣି ଜୀବନଦାନ ପାଇଲେ କାମଦେବ। ଆଉ ସେହି ଦିନଟି ଥିଲା ବସନ୍ତ ପଞ୍ଚମୀର ଦିନ। ସେହି ଦିନଟି ଶିବ ପାର୍ବତୀଙ୍କ ପ୍ରେମକୁ ଉତ୍ସର୍ଗୀକୃତ ଓ ସେହି ଦିବସଟି ପ୍ରତୀକ ରୂପେ ପୂଜା ପାଆନ୍ତି ସ୍ୱୟଂ ପ୍ରେମ ଦେବତା କାମଦେବ ଆଉ ତାଙ୍କ ଧର୍ମପତ୍ନୀ ରତିଦେବୀ। କୁହାଯାଏ ଏହି ଦିନରେ କାମଦେବ ଓ ଦେବୀ ରତିଙ୍କର ପୂଜା କଲେ ବୈବାହିକ ଜୀବନ ସୁଖମୟ ରୁହେ। ସେହି ଦିନଠାରୁ ଭାରତୀୟ ସଭ୍ୟତାରେ ବସନ୍ତ ପଞ୍ଚମୀ ଦିନଟି ମାନ୍ୟତା ପାଇଛି ପ୍ରେମର ଦିବସ ରୂପରେ। ଆଉ ଏଇ ଦିନ ପାଇଁ ହିଁ ଶିବ ପାର୍ବତୀ ପ୍ରେମରେ ପଡ଼ି ବିବାହ ବନ୍ଧନରେ ଆବଦ୍ଧ ହେଲେ ଓ ତାଙ୍କଠୁ ଜାତ ହେଲେ ତାଙ୍କର ପ୍ରଥମ ସନ୍ତାନ କାର୍ତ୍ତିକେୟ, ଯିଏକି ତାରକାସୁରର ବଧ କରି ତିନି ଲୋକକୁ ହାହାକାରରୁ ରକ୍ଷା କରିଥିଲେ।